ଏ ଚୁଲିରେ ଜାଳ ପକଉଛି, ବତା ଜାଳ ଟିକେ ପକେଇଦେଲେ ଡାଲମାଟା ଟିକେ ଶୀଘ୍ର ହେଇଯିବ। ଆଜି 8 ଜଣ ଲୋକ ଆସୁଛନ୍ତି କାମ କରିବା ପାଇଁ। ଖାଲି ମଟର ପକେଇଛି। ମଟରଟା ଆଗ ପକେଇ ଦେଇଛି, ଟିକେ ସିଝିଗଲେ ତା ଦେହରେ କେମିତି ପରିବା ପକେଇବି ଆଉ। ଡାଲମା ହବ। ଡାଲିଟା ପଡୁଛି। ପକେଇଥାନ୍ତୁ ନା। 8 ଜଣ ଲୋକ ଖାଇବେ। ବୋହୁ ମୋର 2 କିଲୋ ଡାଲି ଆଣିକି ଯାଉଛି ପକେଇବାକୁ। ପରିବା ବୋଝ କଟା ହେଇଛି। କେତେ ଲୋକ ମୁଁ ଖାଇବେ? କହୁଛି ସେ କିଲେ ଡାଲି, ମୁଁ ଜାଣିପାରୁନି ସେ କେତେ। ଦେଖୁଛ, ପାଠ ପଢୁଆ ଛୁଆ ଜାଣିପାରୁନି 2 କିଲୋ ଡାଲି କେତେ, କିଲୋ ଡାଲି କେତେ। ତ ଆଜି ଆଖୁ କାମ ହେଉଛି ତ 8 ଜଣ ଲୋକ ଆସନ୍ତି ଆଉ ଆମେ ଯେତେ ଆଜି ସବୁ କାଟିଛି, ଯେଉଁ ମାଟି ଆଳୁ, କଖାରୁ, ସାରୁ, ଆଳୁ ଆଉ ସବୁ କାଟିଛି। ତାପରେ ମଟର ପକେଇଲି, ହରଡ଼ ଡାଲି ପକେଇଲି। ପଡ଼ିବ ଗରମ ପାଣି ସବୁ ଠିଆ। ଲୋକ କାମ କରୁଛନ୍ତି, ଆଖୁଟା ସବୁ ନଷ୍ଟ ହେଇଗଲା। ଲୋକ ଏବେ କାମ କରୁଛନ୍ତି, ସମସ୍ତେ ଖାଇବେ। ସେଇଥିପାଇଁ ଆମର ଖନ୍ଦା ଲାଗିଛି ଆଉ ଡେରି ହେଇଗଲାଣି ରୋଷେଇଟା। ପଡ଼ିଗଲା ପରିବା ଯାକ ସବୁ। ହଳଦୀ ଟିକେ ପକେଇ ଦଉଛି। ତାପରେ ଲୁଣ କିଛି ପଡ଼ିବନି, କିଛି ପକେଇବାନି, ଖାଲି ଲୁଣ ହଳଦୀ ପଡ଼ିଲା। ତାପରେ ଏ ଯେଉଁ ଅଦା ଛେଚା ବି ପଡ଼ିବ, କଞ୍ଚା ଅଦା ଛେଚା ବି ପଡ଼ିବ। ତାପରେ ଟମାଟୋ ଟିକେ ପଡ଼ିବ। ତାପରେ ଯେଉଁ ଆମର ଜିରା ଲଙ୍କା ଭଜା ହେଇକି ଗୁଣ୍ଡ ହେଇଛି, କଞ୍ଚା ଜିରା, କଞ୍ଚା ଯେଉଁ ଶୁଖିଲା ଲଙ୍କା, ସେଇଟା ପଡ଼ିବ। ଆଉ କିଛି ଦିଆହେବନି। ତାପରେ ଡାଲମା ପୁରା ଫିଟ୍। ଆଉ କେବଳ ଲୁଣ ହଳଦୀ ପଡ଼ିଲା, ଅଦା ଛେଚା ହେଇକି ପଡ଼ିବ, ତାପରେ ଜିରା ଲଙ୍କା ଗୁଣ୍ଡ ପଡ଼ିବ ଲାଷ୍ଟକୁ। ଆଉ କରିକି ଥରେ ଖାଆନ୍ତୁ, ଦେଖିବେ କେମିତି ଲାଗିବ। ଏ ରସୁଣ ପିଆଜ ଏଇଟା ଦେଲେ କ'ଣ ଭଲ? ସହଜ ତ ଏବେ ପଞ୍ଚୁକ ଚାଲିଛି, ଆଇଁଷ ଫାଇଁଷ କିଛି ଘରେ ପଶିବନି। ଆଉ କାର୍ତ୍ତିକ ମାସ ସରିଆ ସରିଆ ହେଉଛି, ଆଉ ଆଇଁଷ ମାଂସ କ'ଣ ଘରେ ପୁରେଇ ଖାଇବା? ବସିଲା ଆଉ ଘୋଡ଼ା ହେଲା ଆଉ। ଆମର ରେଷ୍ଟ ଆଉ। ଭାଇ ବାଇ।